ଆମ ଓଡ଼ିଶାର ପୁରୀରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଆପଣ ଜାଣିଛନ୍ତି, ସୁନସାନ ରାତିରେ ଆଉ ଫାଙ୍କା ରାସ୍ତାରେ ଜଗନ୍ନାଥଜୀଙ୍କ ମହାପ୍ରସାଦ ନେଇକି ଯିବା ଠିକ୍ ନୁହେଁ, କାରଣ ସ୍ପିରିଟ୍ ମାନେ ମୁକ୍ତି ପାଇବା ପାଇଁ ମହାପ୍ରସାଦ ଛଡ଼େଇବାକୁ ଚେଷ୍ଟା କରନ୍ତି। ଆକ୍ଚୁଆଲି ଘଟଣା ହେଉଛି ଏଇଆ, ଯେତେବେଳେ ଗୋଟେ ମଣିଷ ମରିଯାଏ, କିଛି ଲୋକ ମୁକ୍ତି ପାଇଯାଆନ୍ତି ଆଉ କିଛି ଲୋକ ଅତୃପ୍ତ ଆତ୍ମା ହେଇ ବୁଲନ୍ତି। କିଛି ନିଜ ଘର ପାଖରେ ବୁଲୁଥାନ୍ତି ଆଉ କିଛି ଯୋଉଠି ପୋଡ଼ା ହେଇଥାନ୍ତି ବା ପୋତା ହେଇଥାନ୍ତି, ସେଇଠି ବୁଲୁଥାନ୍ତି। ଆଉ ଯଦି କେହି ଫାଙ୍କା ରାସ୍ତାରେ ମହାପ୍ରସାଦ ନେଇକି ଆସେ, ସେମାନେ ଆଉ ସେ ସ୍ପିରିଟ୍ ତାଙ୍କୁ ଆଟାକ୍ କରନ୍ତି ଆଉ ସେମାନେ ଚାହାନ୍ତି କେମିତି ସେ ମହାପ୍ରସାଦ ତଳେ ପଡ଼ିବ ଆଉ ସେମାନେ ପାଇକି ମୁକ୍ତି ହେଇଯିବେ। ଆପଣ କ'ଣ ଏ କଥାକୁ ବିଶ୍ୱାସ କରନ୍ତି? ମୁଁ ଯେତିକି ଜାଣିଲି କି ଜାଣିବାକୁ ପାଇଲି, ଗୋଟେ ପିଲା ମହାପ୍ରସାଦ ନେଇ ରାତିରେ ଗାଡ଼ିରେ ଯାଉଥିଲା। ହଠାତ୍ ଅଧା ରାସ୍ତାରେ ଗାଡ଼ି ବନ୍ଦ ହେଇଗଲା ଆଉ ପଛରେ ବସିଥିବା ତା ସାଙ୍ଗ ଯିଏ ମହାପ୍ରସାଦ ଧରିଥିଲା, ସେ ହଠାତ୍ ଗାଡ଼ିରୁ ଗଳି ପଇଲା ଆଉ ମହାପ୍ରସାଦ ତଳେ ପଡ଼ିଗଲା। ଆପଣମାନେ ଏ କଥାକୁ କେତେ ବିଶ୍ୱାସ କରନ୍ତି ଯେ ରାତିରେ ସୁନସାନ ରାସ୍ତାରେ ମହାପ୍ରସାଦ ନେଇକି ଯିବା ଭୁଲ? କ'ଣ ଆପଣମାନଙ୍କ ସହିତ ଏମିତି କିଛି ଘଟିଛି? କମେଣ୍ଟରେ ନିଶ୍ଚିନ୍ତ କହିବେ। ମତେ ତ ଅସମ୍ଭବ ଲାଗୁଛି, ତାପରେ ବି ଏସବୁ ଶୁଣିଲା ପରେ ବିଶ୍ୱାସ କରିବାକୁ ପଡୁଛି, କାରଣ ଦେବତାଠୁ ଦାନବ ସମସ୍ତେ ଟିକେ ମହାପ୍ରସାଦ ପାଇବା ପାଇଁ ବିକଳ ଆଉ ଏମାନେ ମହାପ୍ରସାଦ ପାଇଲେ ମୁକ୍ତି ପାଇଯିବେ ବୋଲି ଶୁଣିବାକୁ ମିଳେ। କମେଣ୍ଟରେ ନିଶ୍ଚିନ୍ତ କହିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଭାରତ।